ଆଜି ଆମେ ଜାଣିବାକୁ ଯାଉଛେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିଥିବା ନିଯୁକ୍ତି ବିଷୟରେ। ଏ ନିଯୁକ୍ତିକୁ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଆମେ ଏଠି ଆଲୋଚନା କରିବା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ଆପଣଙ୍କର ଖୋର୍ଦ୍ଧା ହସ୍ପିଟାଲରେ। ପୁରା ଫୁଲ୍ ଡିଟେଲ୍ସ ଆମେ ଜାଣିବା। ଏଠି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟରଠୁ ଧରିକି ବହୁତ ସାରା ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ, ନିଯୁକ୍ତି ଖବର ଏବଂ ନ୍ୟୁଜ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ, ଆପଣଙ୍କୁ ଆମେ ଏମିତି ଅପଡ଼େଟ୍ ଦେଇ ଚାଲିଥିବୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଯୁକ୍ତି ସୁଯୋଗଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଖୋର୍ଦ୍ଧା ତରଫରୁ। ଏହି ନିଯୁକ୍ତି ସୁଯୋଗ ରହିଛି ଅଫିସ୍ ଅଫ୍ ଦ ସିଡିଏମ୍ ଆଣ୍ଡ ପିଏଚ୍ଓ କମ୍ ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର ଖୋର୍ଦ୍ଧାଙ୍କ ତରଫରୁ ଏହି ନିଯୁକ୍ତି ସୁଯୋଗ ରହିଛି, ଯାହାକି ଡିପାର୍ଟମେଣ୍ଟ ଅଫ୍ ଏସ୍ ଆଣ୍ଡ ଏଫ୍ଡବ୍ଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହି ନିଯୁକ୍ତି ସୁଯୋଗ ରହିଛି। କଣ୍ଟ୍ରାକ୍ଚୁଆଲ ଇନ୍ ହାଉସ୍ ଆପଏଣ୍ଟମେଣ୍ଟ, ଏ ହାଉସ୍ ଆପଏଣ୍ଟମେଣ୍ଟର ମାନେ କ'ଣ ବା ଏ ହାଉସ୍ ଆପଏଣ୍ଟମେଣ୍ଟ ମାନେ କ'ଣ ରହିଛି ବା ପଦବୀ ସବୁ କ'ଣ ଆସିଛି ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କେଉଁମାନେ ଆବେଦନ କରିପାରିବେ ଏହି ନିଯୁକ୍ତିକୁ ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ ଏଠି ଖୋର୍ଦ୍ଧା .nic.in ଅଫିସିଆଲ ୱେବସାଇଟ୍ ମୁଁ ପ୍ରଥମରୁ ଆପଣଙ୍କୁ ଦେଖାଇ ସାରିଛି। ସେହି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ। ଏଠି ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସର କମ୍ ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର ଖୋର୍ଦ୍ଧାଙ୍କ ତରଫରୁ ଏହି ନିଯୁକ୍ତି ସୁଯୋଗ ରହିଛି। ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ, କୋରିୟର ମାଧ୍ୟମରେ ଆପଣମାନେ ଆବେଦନ କରିବେ। 24/12/2021 ରହିଛି ତା'ର ଶେଷ ତାରିଖ। ମୁଁ ପ୍ରଥମେ ଫର୍ମକୁ ଆପଣଙ୍କୁ ଦେଖାଇ ନେବି। ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଇଏ ଏକ ବାୟୋଡାଟା ଟାଇପ୍ର ଏଠି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ଆବେଦନ କରିନେବେ। ଏବେ ଆମେ ଜାଣିବା, ଡିଟେଲ୍ସ ଜାଣିବା ଯେ ପ୍ରକୃତରେ ଆମର କ'ଣ ସବୁ ପଦବୀ ରହିଛି ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ପ୍ରଥମ ପଦବୀ ଆପଣଙ୍କର ଯଦି ରହିଛି ଦେଖିବା, ଏନ୍ଆର୍ସି କାଉନ୍ସିଲର୍। ଏନ୍ଆର୍ସି କାଉନ୍ସିଲର୍ ପାଇଁ ଗୋଟେ ପଦବୀ ଖାଲି ଅଛି, ଯାହାକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ମିଳିବ। ଡିଓ ପଦବୀ, ଡାଟା ଏଣ୍ଟ୍ରି ଅପରେଟର ପଦବୀ, ଦୁଇଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସୋସିଆଲ ୱାର୍କର DEIC ପଦବୀ ମଧ୍ୟ ରହିଛି, ଗୋଟେ ପଦବୀ ଖାଲି ଅଛି। ତା ସହିତ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପଦବୀ ମଧ୍ୟ ଗୋଟେ ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। VBD ଟେକ୍ନିକାଲ ସୁପରଭାଇଜର VBDTSରେ ମଧ୍ୟ ଗୋଟେ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଦେଖନ୍ତୁ ଯେ ଆପଣଙ୍କର 24/12/2021 ରହିଛି ତା'ର ଶେଷ ତାରିଖ। ପ୍ରତ୍ୟେକ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ଆବେଦନ କରିପାରିବେ। ମୁଁ ପ୍ରଥମରୁ କହି ରଖିବାକୁ ଚାହିଁବି ଯେ କଣ୍ଟ୍ରାକ୍ଚୁଆଲ ଇନ୍ ହାଉସ୍ ଆପଏଣ୍ଟମେଣ୍ଟ ମାନେ କ'ଣ। ଏଠି କେଉଁମାନେ ଆବେଦନ କରିପାରିବେ ଆମେ ତ ଶୁଣିଛେ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆମେ ଜାଣିଛେ, ବଟ୍ ଇନ୍ ହାଉସ୍ ଆପଏଣ୍ଟମେଣ୍ଟ ମାନେ କ'ଣ? ଯଦି ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ କରିଛନ୍ତି, ଏହି ଯେଉଁ ପଦବୀ ଆପଣଙ୍କର ଯାହା ରହିଛି ଅଦର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଯେଉଁ ଆବେଦନ କରିଛନ୍ତି, ଧରିନିଅନ୍ତୁ ଆପଣ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ କି ପୁରୀ ଡିଷ୍ଟ୍ରିକ୍ଟ କି ଅଦର ଡିଷ୍ଟ୍ରିକ୍ଟରେ ଜବ୍ କରିଛନ୍ତି, ଏହି ଜବ୍ ଯେଉଁ କରିଛନ୍ତି ତ ଆପଣ ଚାହୁଁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିକି ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆବେଦନ କରିବା ପାଇଁ, ସେଇମାନଙ୍କ ପାଇଁ ଏହି ନିଯୁକ୍ତିଟି, ମାନେ ଆପଣମାନେ ଏହି ଜବ୍ଟିକୁ ଆଗରୁ କରିଥିବା ଦରକାର। ଏହି ଜବ୍ଟି ଆଗରୁ ଯଦି ଆପଣମାନେ କରିଛନ୍ତି ତାହେଲେ ନିହାତି ଭାବରେ ଆପଣମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ତାହେଲେ ନିହାତି ଭାବରେ ଖୋର୍ଦ୍ଧାରେ ଆସିକି ଆପଣମାନେ ନିଯୁକ୍ତି ମଧ୍ୟ ପାଇପାରିବେ ବା ଜବ୍ କରିପାରିବେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ ଥିଲା। ଏମିତି ପ୍ରତ୍ୟେକ ଦିନ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଦେଖୁଥାନ୍ତୁ ଓମ୍ ଅପଡ଼େଟ୍।